କୋରାପୁଟ ଜିଲ୍ଲାରେ ଝଡ଼ ବର୍ଷା ବଜ୍ରପାତ ନେଲା ଦୁଇ ବଳଦଙ୍କ ଜୀବନ। ଗତକାଲି ସନ୍ଧ୍ୟା 5ଟା ସମୟରେ କୋରାପୁଟ ଜିଲ୍ଲା ସମେତ ରାଜ୍ୟର ଅନ୍ୟାନ୍ୟ ଜିଲ୍ଲାରେ ଝଡ଼ ବର୍ଷା ହୋଇଥିବା ଜଣାପଡ଼ିଛି। ସୂଚନା ମୁତାବକ କୋରାପୁଟ ଜିଲ୍ଲାରେ ଅଧିକ ପରିମାଣରେ ବଜ୍ରପାତ ସହ ଝଡ଼ ବର୍ଷା ହୋଇଥିବା ଜଣାପଡ଼ିଛି। ତେବେ ଏହି ବଜ୍ରପାତରେ ମାଳିମରୁଆ ଗ୍ରାମର ଦୁଇଟି ବଳଦ ମୃତ୍ୟୁବରଣ କରିଛନ୍ତି। ମୃତ ଦୁଇ ଗୋରୁଙ୍କ ମାଲିକ ଜଗନ୍ନାଥ ଖରା ଓ ନନ୍ଦ ହନ୍ତାଳ ବୋଲି ଜଣାପଡ଼ିଛି। ବର୍ତ୍ତମାନ ରାଜ୍ୟରେ ଚାଲିଥିବା ଲକ୍ଡାଉନ୍ ଦୁର୍ଦ୍ଦିନରେ ତୁରନ୍ତ ଏହି ଗୋରୁ ମାଲିକଙ୍କୁ ସରକାରୀ ସାହାଯ୍ୟ ଦେବାକୁ କୋରାପୁଟ ମାଳି ସମାଜ ବିକାଶ ପରିଷଦର ଆବାହକ ଦାସରଥୀ ମାଳି ଦାବି କରିଛନ୍ତି। ଖବରରୁ ପ୍ରକାଶ ଯେ ମୃତ ଦୁଇ ପଶୁଙ୍କର ବୀମା ରହିଛି, ତେଣୁ କୋରାପୁଟ ଜିଲ୍ଲା ବିଭାଗୀୟ ଅଧିକାରୀ ଏହାର ତଦନ୍ତ କରି ଶ୍ରୀ ଖରା ଓ ହନ୍ତାଳଙ୍କୁ ସହାୟତା ରାଶି ପ୍ରଦାନ କରିବାକୁ ଆବାହକ ଶ୍ରୀ ମାଳି କହିଛନ୍ତି। ଦକ୍ଷିଣ ଓଡ଼ିଶାରୁ ଦାସରଥୀ ମାଳିଙ୍କ ରିପୋର୍ଟ, ଗ୍ଲୋବାଲ୍ ଟିଭି।